ହେରା ସାଙ୍ଗ ତୁଇ ଗାଁ ସବସ ଲାଗରେ କିରା ବିଳବିଳାଉ ହେଇ ମାନୁ ଭିତରେ ଅଛି ରାଗିଛି ଆଉ। ହାରା ହଁ ମାମ୍ବି ଏଇ ସରି ହାରା ବାଉ ତ କିରା ଭାଇରା ବିଛି ହେଇ ମାଣ୍ଡୁ ବାଲା ବିମାରୀ ହାରା ମାଣ୍ଡୁ वाला बीमारी हटा की सवे ହେରା କାଲି ତା ଜନ୍ମଦିନ ଥିଲା ଯେ ହାରା ତୁ ମନ୍ଦିର ନେଇଥିଲୁ ହାରା ଖାଇବାକୁ ଦେଇଥିଲୁ ହାରା ଗିଫ୍ଟ ଦେଇଥିଲୁ ଦେଇଛି ଇନଷ୍ଟାରେ ଖାଲି ଷ୍ଟୋରିରେ ହାପି ବାର୍ଥଡେ ଲେଖି ଦେଇଥିଲି ଆଉ। ଓହୋ ମାଇ ପର୍ବୁ ଦି ଚାରିଟା ଲାଇନ ଇଂଲିଶ ଲେଖବା କଥା ନା ଆଉ ହେରା ମୁଁ ଯଦି ଇଂଲିଶ ଜାଣିଥାନ୍ତି ମୁଁ ଲେଖି ଦିଅନ୍ତିନି। ଆରା ଇଂଲିଶ ଜାଣି ଯଦି କମ ସେ କମ ଓଡିଆରେ ଲେଖବା କଥା ନା ଆଉ ଆରେ ଲେଖାଥାନ୍ତୁ ତମ ଜନ୍ମଦିନ ହାର୍ଦ୍ଦିକ ପାଣ୍ଡ୍ୟା ଶୁଭେଚ୍ଛା ତୁମର ତଲାପତ ସୁଫଳ ଗୋଫଳ ୟାରା କଂକ୍ରିଟ ହେଇଯାଉ